संजो अरे सତରେ कौन भगवान अच्छा କାହିଁକି ମନା କଲେ ନାଇଁ କେହି ମନା କରୁନାହାନ୍ତି ବାସ୍ ଏମିତି ପଚାରିଲି। ଗୋଟେ ଭଲ ଏକ୍ସାମ୍ପଲଟା ଦଉଛି ଗୋଟେ ଛୋଟ ଛୁଆ ଯେତେବେଳେ କାନ୍ଦୁଥିବ ତମେ ତାକୁ ଯାଇକି ଚକୋଲେଟ ଦେଇଦବ ସେଟା ଖୁସି ହୁଏ ନା। ହଁ ସେଇ ଟାଇମରେ ତମେ ତା ପାଇଁ ଭଗବାନ ଠିକ ସେମିତି ଯେତେବେଳେ ଆମକୁ ଗରମ ଲାଗେ ସେତେବେଳେ ପବନ ପୁତ୍ର ହନୁମାନ ଆସନ୍ତି ବୁଝିପାରିଲ। ହଁ ଯେତେବେଳେ ଜମି ଫାଟିକି ମରୁଡି ପଡିଯାଏ ସେତେବେଳେ ଇନ୍ଦ୍ରଦେବ ବର୍ଷା କରନ୍ତି ଆଉ ଯେତେବେଳେ ବନ୍ୟାର ଭାର ବଢିଯାଏ ସେତେବେଳେ ମୁରଲି ବାଲା ଗୋବର୍ଦ୍ଧନ ଧାରି କୋଉ ନା କୋଉ ବାଟରେ ଆସିକି ଗୋବର୍ଦ୍ଧନ ପର୍ବତକୁ ଗୋଟେ ଆଙ୍ଗୁଳିରେ ଉଠାନ୍ତି। ଆଉ ଯେତେବେଳେ ସମୁଦ୍ରରୁ ପାଣି ଭାର କମିଯାଏ ନା ସେତେବେଳେ ମହାଦେବ ତାଙ୍କ ଜଟାରୁ ଗଙ୍ଗା ଧରାନ୍ତି। ଆଉ ଗୋଟେ ଭଲ ଏକ୍ସାମ୍ପଲ ଯେତେବେଳେ ଅଭାବ ଅସୁବିଧା ବଢିଯାଏ ଲକ୍ଷ୍ମୀ କୋଉ ନା କୋଉ ବାଟରେ ଧନ ଆସିବାର ବାଟ ଦେଖାନ୍ତି। ଆଉ ଯେତେବେଳେ ନାରୀଙ୍କ ଉପରେ ଅତ୍ୟାଚାର ବଢିଯାଏ ନା ସେତେବେଳେ ମା ଦୁର୍ଗା କୋଉ ନା କୋଉ ରୂପରେ ନାରୀଙ୍କ ଭିତରେ ଆସେ। ଏବେ ବୁଝିପାରିଲ ନା? ହଁ ଆଉ ଫକର କହିବନି ଭଗବାନ ନାହାନ୍ତି।